କହିଲେ, ବାପା, ମାନେ ତୁ ଯେତେ ଗୋଡ଼େଇବୁ ଗୋଡ଼ା, ମୁଁ ଧରେ ଧରା ନ ପଡ଼ିଲେ ଗଲା ଧନ। ସୂର୍ଯ୍ୟକୁ ଟର୍ଚ୍ଚ ଦେଖେଇବା ଯାହା ଏବଂ ପର୍ବତକୁ ଗେଟି ଫୋପାଡ଼ିବା ଯାହା, ବର୍ତ୍ତମାନ କଥା ହେଉଛି ସେଇଆ। କିଏ କ'ଣ ଧନ କହିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଆଧ୍ୟାତ୍ମିକ ଚ୍ୟାନେଲକୁ, ଦୈବାର ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶିବଦତ୍ତ। ଆମେ ସେଇ ଆଧ୍ୟାତ୍ମିକ ଏରିଆକୁ ପଳେଇ ଆସିଛୁ, ତାନେଶ୍ୱରୀ ବନ ପୀଠର ପୀଠାଧୀଶ ଅଛନ୍ତି ବାବା ଆଦିତ୍ୟାନନ୍ଦ। ବାବା, ଆପଣଙ୍କୁ ଚ୍ୟାନେଲ କରୁଛୁ, ଆମ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର ଚ୍ୟାନେଲକୁ। ଧନ୍ୟବାଦ। କୋଶ୍ଚିନ୍ ରହିବ, ବାବା ଶବ୍ଦ କାହିଁକି ଆପଣ ନେଲେ? ନାଇଁ, ବାବା ଶବ୍ଦଟା ଗୋଟେ କୌଣସି ପାରମ୍ପରିକ ବାବା। ଦେଖ, ସାଧାରଣ ଭାବରେ ମୋ ପିଇସି ନାନୀଙ୍କର ଝିଅମାନେ ତାଙ୍କ ବାପାଙ୍କୁ ବାବା ବୋଲି ଡାକନ୍ତି। ବାବାର ଅର୍ଥ ହେଉଛି ବାପା। ବାବା ଗୋଟେ ପାରମ୍ପରିକ ଶବ୍ଦ ନୁହଁ, ବାବା ଗୋଟେ ଲୌକିକ ଶବ୍ଦ। ଗୋଟେ ସାଧୁ ସନ୍ଥ କିମ୍ବା ଗୁରୁ, ଆମେ ଯେତେବେଳେ ତାଙ୍କ ପ୍ରତି ଗଭୀର ଭାବରେ କୌଣସି ଗୋଟେ ଆକର୍ଷଣୀୟ ମନୋବୃତ୍ତି ନେଉ, ଆମେ ତାଙ୍କୁ ଗୋଟେ ନିଜର ପିତା ବୋଲି ଭାବୁ, ଆମେ ତାଙ୍କୁ ବାବା ବୋଲି ସମ୍ବୋଧନ କରୁ। ଏମିତି ନୁହଁ ଯେ ବାବା ଗୋଟେ ପାରମ୍ପରିକ ଶବ୍ଦ। ସେଥିପାଇଁ ବାବା ଶବ୍ଦ ଗୋଟାଏ ଲୌକିକ ଭାବରେ କିଏ ଗୋଟେ ଭେକ ଧରିକିରି, ଗୋଟେ କିଏ ଗେରୁଆ ବସ୍ତ୍ର ପିନ୍ଧିକିରି ଗୋଟେ କିଏ ବାହାରିଲା, ତାକୁ ଆମେ ବାବା ବୋଲି ଡାକିଦେଲୁ। ତେଣୁକରି ବାବା ଗୋଟାଏ ହେଉଛି ପୈତୃକ ଆଧାରିତ ଶବ୍ଦ। ଆମେ ଗୋଟେ ନିଜ ଗୋଟେ ଗୁରୁଜନକୁ ଗୋଟେ ପିତା ବୋଲି, ଗୋଟେ ସାଧୁ ସନ୍ଥକୁ ଆମେ ବାବା ବୋଲି ଡାକୁ। ବାବା, ଗୋଟେ କୋଶ୍ଚିନ୍ ରହିବ ମୋର। ଛୋଟବେଳେ ମୋର ବହିରେ ପଢ଼ିଥିଲି, ବାବା ଯିଏ ଭଣ୍ଡ ନୁହେଁ, ଭଣ୍ଡ ଯିଏ ବାବା ନୁହେଁ। ତାହେଲେ ଆପଣ ବାବା ଶବ୍ଦ କାହିଁକି ନେଲେ? ଆଉ ଗୋଟେ କୋଶ୍ଚିନ୍ ରହିବ, ଅନେକ ସୋସିଆଲ ମିଡ଼ିଆରେ ଆମେ ଦେଖିଯାଉଛୁ ଗୋଟେ ଆପଣ କାଳେ ଆପଣ ଯେଉଁ ରହିଛି ପୀଠ, ଆପଣ ପୀଠରେ କାଳେ ରଙ୍ଗଲାଳସ୍ୟ ଚାଲିଛି। ଆମ ଦେଖୁଛନ୍ତି ଆଧ୍ୟାତ୍ମିକ, ଆମର ପୂର୍ବ ଟପିକ୍ରେ ଆମର ଆଧ୍ୟାତ୍ମିକ ବିଷୟରେ କି ମାଳିକା କଥା କରା ଆମେ ଟପିକ୍ ପକାଇଛୁ। ଆଜି ଏ ଯେଉଁ ଆମ ଦର୍ଶକମାନଙ୍କୁ କ'ଣ ଜଣେଇବେ, କ'ଣ ବାର୍ତ୍ତା ଦେବେ, ମେସେଜ? ଦେଖନ୍ତୁ, ପ୍ରଥମ କହିଲା ଯିଏ ବାବା ଭଣ୍ଡ ନୁହଁ। ଛୋଟବେଳେ ଏଇଟା ଆମେ ବି ପଢ଼ିଛୁ। ବର୍ଣ୍ଣବୋଧ ବହିଠୁ ଆରମ୍ଭ କରି ମାନେ ଛବିଳ ଓଡ଼ିଆ ଶିକ୍ଷାରେ ସବୁଥିରେ ଦିଆହେଇଛି। ଭଣ୍ଡର ଅର୍ଥ କ'ଣ? ଯିଏ ଅନ୍ୟକୁ ଭଣ୍ଡିକିରି ଖାଏ ତାକୁ ଭଣ୍ଡ ବୋଲି କୁହାଯାଏ। ତେଣୁକରି ଯିଏ ବାବା, ଯିଏ ସାଧୁ, ତାର କୌଣସି ଭଣ୍ଡିବାର କୌଣସି ମନୋବୃତ୍ତି। କଥାରେ ଗୋଟେ ଅଛି, କି ହେବ ବାବାଜୀ ହେଲେ ଜଟା କୌପିନୀ ଧରିଲେ ମାଳା ତିଳକ ଧରିଲେ। ମୁଁ ଦେଖିବା, ଆଜି ଯାଏଁକେ 2019 ମସିହାରୁ ମୁଁ ଇଣ୍ଟରନେଟ୍ ମିଡ଼ିଆକୁ ଆସିଲିଣି, ଆଜି ଯାଇକି ମୁଁ ସବୁ ଜାଗାରେ କହି ଆସିଛି, ଭେକ ଧରିକିରି ସାଧୁ ସନ୍ଥଙ୍କୁ କେବେ ବି ଭେକ ଧରିଲେ କିମ୍ବା ମାଳା ତିଳକ ଧରିଲେ ତାଙ୍କୁ ବାବା କୁହାଯାଏନି। ପିତୃତାର ମନୋଭାବ ନେଇକରି, ଜଗତ କଲ୍ୟାଣ ନେଇକରି ଆମେ ଯଦି କାର୍ଯ୍ୟ କରିବା, ଗୋପବନ୍ଧୁ, ଗାନ୍ଧୀ, ଆମ୍ବେଦକର, ମଧୁସୂଦନ ଏମାନଙ୍କୁ ବି ଆମେ ଯୁଗାଧି ପୁରୁଷ ମହାତ୍ମା ବୋଲି, ବାବା ବୋଲି ସମ୍ବୋଧନ। ସେମାନେ ଭଣ୍ଡ ନୁହଁ କି ସେମାନଙ୍କର ସ୍ୱାର୍ଥ ନଥିଲା। ତେଣୁ କରିକିରି ବାବା ଯିଏ ଭଣ୍ଡ, ଭଣ୍ଡ ଯିଏ ବାବା। ଆଜି ଭଣ୍ଡ ଶବ୍ଦ କେତେବେଳେ ଆସିଲା? ସାଧାରଣ ଭାବରେ ଯେତେବେଳେ କିଛି ସାଧୁସନ୍ଥମାନେ ଅନୈତିକ କାର୍ଯ୍ୟ କରିକିରି ଏବଂ ଅନ୍ୟାୟ ଆଚରଣ କରିକିରି, ଲୋକମାନଙ୍କ ବିଶ୍ୱାସରେ ଆଘାତ ଦେଇକିରି, ଆଧ୍ୟାତ୍ମିକବାଦକୁ ନିନ୍ଦା କରିକିରି ଯେତେବେଳେ ଅନୈତିକ କାର୍ଯ୍ୟ କଲେ, ତାଙ୍କୁ ଭଣ୍ଡ ବୋଲି କୁହାଯାଏ ଗଲା। ଆଉ ଦ୍ୱିତୀୟ ଯେଉଁ କୋଶ୍ଚିନ୍ ପଚାରିଲ, ଆମ ନାମରେ ମଧ୍ୟ ମାନେ ନିର୍ଦ୍ଦିଷ୍ଟ ଭାବରେ ଜଣିଏ ମାତ୍ର ଜୈନିକ ବ୍ୟକ୍ତି, ଯାହା ସାଙ୍ଗରେ ମୋର ପରିଚୟ ନାହିଁ, ଯାହାଙ୍କୁ ମୁଁ ଚିହ୍ନି ମଧ୍ୟ ନାହିଁ, କି ଆମର ଅଞ୍ଚଳରେ ମଧ୍ୟ ମୁଁ ତାଙ୍କୁ କେବେ ଦେଖି ନାହିଁ, କି କୌଣସି ସ୍ଥାନରେ ମଧ୍ୟ ମୁଁ ତାଙ୍କ ବିଷୟରେ ଜାଣି ନାହିଁ, ସେ ବ୍ୟକ୍ତି ଜଣକ ଆମକୁ କହୁଛନ୍ତି ଯେ ଆମେ ମାନେ ପୀଠରେ କିଛି ଅନୈତିକ କାର୍ଯ୍ୟ କରୁଛୁ ଆଉ ନାରୀ ସମ୍ପର୍କିତ ମଧ୍ୟ କେଳେଙ୍କାରୀ କରୁଛୁ। ତେଣୁକରି ୟାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ତୃତୀୟ କୋଶ୍ଚିନ୍ ରହିଲା, ବାବା ଯିଏ କ'ଣ ହିମାଳୟକୁ ଯିବାକୁ ପଡ଼େ? ବାବା ହେଲେ କ'ଣ କରିବାକୁ ପଡ଼େ? ଗୋଟିଏ କଥା ମହାପୁରୁଷ କହିଛନ୍ତି, ତିଳକ ମାଳା ନଧର ଜଟା କୌପିନୀ ନବର ବସ୍ତ୍ର ଅଙ୍ଗୁ ପରିହର ଅମନ ମନକୁ ଅମନେ ଧର ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢ଼ମତି ଏଇ ମନ ସିନା ଚତୁର୍ଦ୍ଧାମୂରତି। ହିମାଳୟ ପାଦ ତଳେ ଗଙ୍ଗା ଅଛି। ଯଦି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବାବା ହେଲେ ଯେ ହିମାଳୟକୁ କେବଳ ଯାଇ ନପାରେ, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ ସେ ଗୃହୀ ମହାତପି ଜାଣ କେହି ନୁହଁଇ ତାର ସମ। ତାନେଶ୍ୱରୀ ବନ କୌଣସି ଗ୍ରାମୀଣ କୌଣସି ମାନେ କୌଣସି ଗ୍ରାମୀଣ ସଂସ୍ଥା ନୁହଁ କି କୌଣସି ପ୍ରକାର ବାହ୍ୟ ସଂସ୍ଥା ନୁହଁ। ତାନେଶ୍ୱରୀ ବନ ହେଉଛି ଆମର ନିଜସ୍ୱ ପାରିବାରିକ ଗୋଟେ ହେଉଛି ଧର୍ମପୀଠ, ଆମର ପାରିବାରିକ ଗୋଟେ ପୂଜାସ୍ଥଳ। ଏ ସ୍ଥାନରେ ଦେବୀମାନଙ୍କର ମନ୍ଦିର ବହୁତ ପୁରାତନରୁ ଥିଲା ଏବଂ ଇଏ ଗୋଟେ ପାରମ୍ପରିକ ଆମର ବଂଶଧରମାନଙ୍କର ଗୋଟେ ପାରମ୍ପରିକ ପୀଠ। ଏଠି ଦେବୀମାନଙ୍କ ମନ୍ଦିର ଥିଲା। ଆମର ବଂଶର ଏବଂ ନନ୍ଦବଂଶର ଇଷ୍ଟ ଦେବୀ ହେଲେ ଦୁର୍ଗା। ଏଠି ଦୁର୍ଗାଙ୍କୁ ପୂଜା କରାଯାଉଥିଲା। ପ୍ରତ୍ୟେକ ବର୍ଷ ଏଠି ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଏ। ତାନେଶ୍ୱରୀ ବନର। ଇଏ ଯେଉଁ ମନ୍ଦିର, ଇଏ ଗୋଟେ ପାରିବାରିକ ମନ୍ଦିର। ଏ ସ୍ଥାନରେ ଲୋକମାନେ ଓଷା ବାର ବ୍ରତ, ହିନ୍ଦୁ ଧର୍ମରେ ଯେଉଁ ଓଷା, ସନ୍ତୋଷୀ ମାତାଙ୍କର ଓଷା ହେଉ, ଶାରଳାଙ୍କର ମେଳା ହେଉ, ଅଚ୍ୟୁତଙ୍କର ମେଳା ହେଉ, ମଙ୍ଗଳାଙ୍କର ନିଶା ମଙ୍ଗଳବାର ହେଉ, ଚୈତ୍ର ମଙ୍ଗଳବାର ହେଉ, କିମ୍ବା ଆମର ଅନନ୍ତ ବ୍ରତ ହେଉ, ଜନ୍ମାଷ୍ଟମୀ ହେଉ, ବିଭିନ୍ନ ପ୍ରକାର ବୁଧେଇ ଓଷା ହେଉ, ବିଭିନ୍ନ ଓଷା ବ୍ରତ ପାଳନ କରି କରି ଏ ସ୍ଥାନକୁ ବିଭିନ୍ନ ଲୋକମାନେ ଆସିକିରି ଏ ଜାଗାର ମାହାତ୍ମ୍ୟ ବଢ଼ିଲା, ମହତ୍ତ୍ୱ ବଢ଼ିଲା। ଏ ଜାଗାରେ ବହୁ ପୁରାତନ ସମୟରୁ ଯୋଗୀ ମୁନି ଋଷିମାନେ ତପସ୍ୟା କରିଥିଲେ ବୋଲି ପ୍ରମାଣ ରହିଛି। ତେଣୁକରି ଏ କୌଣସି ଗୋଟିଏ ଗ୍ରାମୀଣ ସଂସ୍ଥା ନୁହଁ, ଏ ହେଉଛି ଗୋଟେ ପାରମ୍ପରିକ ପୀଠ ଏବଂ ଇଏ ଗୋଟେ ଗୃହସ୍ଥାଶ୍ରମ। ଗୃହସ୍ଥାଶ୍ରମରେ ଆମେ କିଛି ଦିନ ରହିଲା ପରେ, ଆମ ମନରେ ବୈରାଗ୍ୟ ଭାବନା ଆସିଲା ପରେ ଆମେ ସନ୍ନ୍ୟାସୀ ଧର୍ମ ଗ୍ରହଣ କଲୁ। ସନ୍ନ୍ୟାସୀ ଧର୍ମଟା ଯେ ନିହାତି ଭାବରେ ଗ୍ରହଣ କରିବା ଦରକାର, କିଛି ନାହିଁ। ମଧୁବାବା ନାମା ପ୍ରେମାଚାର୍ଯ୍ୟ ମଧୁବାବା ମଧୁ ଭାଗବତରେ ଲେଖିଛନ୍ତି, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାତପି ଜାଣ କେହି ନୁହେଁ ତାର ସମ। ଗୃହରେ ରହିକିରି ମଧ୍ୟ ନାମକୁ ଭଜନ କରିକିରି, ଗୃହସ୍ଥାଶ୍ରମରେ ରହିକି ନାମ ଭଜନ କରିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଗୋଟେ କୋଶ୍ଚିନ୍ ରହିବ ବାବା, ଆପଣଙ୍କ ରୋଜଗାର ପନ୍ଥା କ'ଣ? ଆମର ରୋଜଗାରର ପନ୍ଥା, ଆମେ ହେଉଛୁ ବ୍ରାହ୍ମଣ। ଯେହେତୁ ମନ୍ଦିର, ଆମେ ହେଉଛୁ ମନ୍ଦିରର ପୂଜକ, ମନ୍ଦିରର ପୁରୋହିତ। ସବୁ ଜାଗାରେ ଇଣ୍ଡିଆନ୍ କୋର୍ଟର ଆକ୍ଟ ଅନୁସାରେ ସମସ୍ତେ ନିଜର କୌଳିକ ବୃତ୍ତି, ଯିଏ ନାପିତ କୂଳରେ ଜନ୍ମ ହେଇଛନ୍ତି ସେ କ୍ଷିଅର କରିବେ, ଯିଏ ରଜକ କୂଳରେ ଜନ୍ମ ହେଇଛନ୍ତି ସେ ଲୁଗା ସଫା କରିବେ, ଯିଏ କୁମ୍ଭକାର ଗୃହରେ ଜନ୍ମ ହେଇଛନ୍ତି ସେ ମାଟି ଗଢ଼ିବେ, ଯିଏ ବିଶ୍ୱକର୍ମା କୂଳରେ ଜନ୍ମ ହେଇଛନ୍ତି ସେମାନେ ବିଭିନ୍ନ ପ୍ରକାର କାଠର ଆସବାବପତ୍ର ତିଆରି କରିବେ, ଯିଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି ସେମାନେ ପୂଜା କରିବେ। ମୁଁ ଯେହେତୁ ଗୋଟେ ମନ୍ଦିରର ପୂଜକ, ଗୋଟେ ମନ୍ଦିରର ପୁରୋହିତ, ଗୋଟେ ପୀଠର ପୀଠାଧୀଶ, ଏ ଜାଗାରେ ଯେଉଁ ଲୋକମାନେ ଆସନ୍ତି ବିଭିନ୍ନ ବାରି ଅନୁସାରେ ପୂଜା କରିବାକୁ, ସେମାନେ ବିଭିନ୍ନ ପ୍ରକାର ବାବା, କ'ଣ ଏଇ ପୀଠରେ କ'ଣ ଜଳଯଜ୍ଞ ହୁଏ? ହଁ, ଏ ପୀଠରେ ଜଳଯଜ୍ଞ କଥା ମୁଁ କହିବି। ପ୍ରଥମ ଯେଉଁ କଥାଟା ତୁମେ କହିଲ, ମୋ ରୋଜଗାରର ପନ୍ଥା କେଉଁଟା, ଏ ଜାଗାକୁ ଯେଉଁମାନେ ଆସନ୍ତି ମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ପୂଜା କରିବାକୁ, ଫଳ ଫୁଲ ନେଇକରି ଈଶ୍ୱରଙ୍କୁ ଚଢ଼େଇବାକୁ, ସେମାନେ ବ୍ରାହ୍ମଣକୁ ତାର ପାଉଣା ଦିଅନ୍ତି, ବ୍ରାହ୍ମଣକୁ ତାର ମର୍ଯ୍ୟାଦା ଦିଅନ୍ତି, ବ୍ରାହ୍ମଣକୁ ତାର ଦକ୍ଷିଣା ଦିଅନ୍ତି। ଗୋଟିଏ ଲୋକ ସାଧାରଣ ଭାବରେ ଦେଖ, ଆଜି ଗୋଟେ ଯିଏ ମୂଲିଆଟିଏ ଯିଏ ଯାଉଛି ପର ଘରେ କାମ କରିବାକୁ, ଯିଏ ଲୋକଟି ଯାଉଛି ଧାନ କାଟିବାକୁ, କିଏ ଗାଡ଼ି ଚଲାଉଛି ଡ୍ରାଇଭର, ତାର ଗୋଟେ ଦିନର ମଜୁରୀ ହେଉଛି 600 ଟଙ୍କା, 600 ଟଙ୍କା। ଗୋଟେ ବ୍ରାହ୍ମଣ ଯଦି ଜଣଙ୍କ ଘରେ ଯାଇ ଶ୍ରାଦ୍ଧ ପିଣ୍ଡଟିଏ ପକାଉଛି, 200 ଟଙ୍କା ଆଣୁଛି। ଗୋଟେ ଲୋକର ସଂକ୍ରାନ୍ତି, ଗୋଟେ ଲୋକର ମାନସିକ ପୂଜାଟିଏ, ମୁଁ ଦୁର୍ଗା ପୂଜା ବେଳେ ନବରାତ୍ରି ସମୟରେ ଗୋଟେ ଚଣ୍ଡୀପାଠଟେ କଲି, ସେ ମୋତେ 1000 ଟଙ୍କା ଦକ୍ଷିଣା ଦେଲା। ମୁଁ ସକାଳ 9ଟା ବେଳୁ ବସିଲି ସନ୍ଧ୍ୟା 5ଟା ଯାଏଁକରେ। ଯେତେବେଳେ ମୁଁ 7-8 ଘଣ୍ଟା ନିୟୋଜିତ ତା ପ୍ରତି ହେଲି, ସେ ମୋର ଉଚିତ ମୂଲ୍ୟ ମୋତେ ପ୍ରଦାନ କଲା। ନହେଲେ ମୁଁ ଚଳିବି କେମିତି? ମୁଁ ବଞ୍ଚିବି କେମିତି? ସମସ୍ତଙ୍କର କୌଳିକ ବୃତ୍ତି ଅଛି। ଆ ମାନେ ନୁହଁ ଯେ ମୁଁ କାହାକୁ ତଣ୍ଡେଇ ଭଣ୍ଡେଇ ଖାଉଛି। ସମସ୍ତଙ୍କର ମାନେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଅଛି। ୟା ମାନେ ନୁହଁ ଯେ ବାବାମାନଙ୍କର କୌଣସି, ଯେଉଁମାନେ କୁହନ୍ତି ବାବାମାନଙ୍କର ପାରିଶ୍ରମିକ ନାହିଁ, ବାବାମାନଙ୍କର କ'ଣ ଆବଶ୍ୟକ। ପ୍ରଥମ କଥା ହେଲା, ମୁଁ ନିଜକୁ ବାବା ବୋଲି ସମ୍ବୋଧନ କରିନି। ଲୌକିକ ଲୋକାଚାର ମତରେ ଜଣେ ମୋତେ ପାଞ୍ଚ ଜଣ ବାବା ଡାକିବେ ବୋଲି କ'ଣ ମୁଁ ବାବା? ମୁଁ ଗୋଟେ ବୈଷ୍ଣବ ସନ୍ନ୍ୟାସୀ। ବୈଷ୍ଣବ ଧର୍ମରେ ମୁଁ ସନ୍ନ୍ୟାସ ଗ୍ରହଣ କରିଛି। ଆପଣ କହିବା କଥା, ଆପଣ ଜଣେ ସନ୍ନ୍ୟାସୀ ଘରୁ ଆସିଛନ୍ତି, ସନ୍ନ୍ୟାସୀ ଧର୍ମ। ଆପଣଙ୍କର ଧର୍ମ ଯାହା କରିବା କଥା କରୁଛନ୍ତି। ବାସ୍, ମୁଁ ଗୋଟେ ପଣ୍ଡିତ। ଆମର ପୂର୍ବପୁରୁଷମାନେ, ଆପଣ ପୂର୍ବପୁରୁଷମାନେ 16 ଶାସନ 32 କରବାଡ଼ ବ୍ରାହ୍ମଣ ଥିଲେ। ଆମର ଘର ହେଉଛି ପୁରୀ ଦେବପୁରୀ ଶାସନ ବୋଲି ପ୍ରମାଣିତ ରହିଛି ଆମର ପୂର୍ବଜମାନଙ୍କର। ଆମର ଜେଜେବାପା ଜଣେ ମାନେ ଗଭର୍ଣ୍ଣମେଣ୍ଟର ସର୍ଭିସ କରିଥିଲେ ମଧ୍ୟ ସେ ଜଣେ ଶ୍ରୋତ୍ରିୟ ପଣ୍ଡିତ ଥିଲେ। ଆମର ପୂର୍ବଜମାନେ ସବୁ ପଣ୍ଡିତ ଥିଲେ। ତେଣୁକରି ଆମେ ତାଙ୍କର ଅନୁଗାମୀ ହେଇ ନିର୍ଦ୍ଦିଷ୍ଟ ପ୍ରକାର ପୂଜା, ଜପ, ଯଜ୍ଞ ଏସବୁ କରିବା ଜାଗାରେ ଆମେ ବିଭିନ୍ନ ପ୍ରକାର ଯଜ୍ଞ, ଯାଗ ଯଜ୍ଞ ଏସବୁ ଆମେ କରୁ। ଏ ହେଉଛି ଆମର କୌଳିକ ବୃତ୍ତି ଏବଂ କୌଳିକ ବୃତ୍ତି ଅନୁସାରେ ଆମେ ତାର ଉପଯୁକ୍ତ ପାଉଣା ମଧ୍ୟ ପାଉ, ଆମେ ପରିଚାଳନା କରୁ। ମୋ ପାଖକୁ ଗୋଟେ ଲୋକ ଆସିଲା, ମୋତେ ଗୋଟେ ଗୁରୁ ବୋଲି ସମ୍ବୋଧନ କଲା, ସେ ମୋ ପାଖରେ 500 ଟଙ୍କା ପ୍ରଣାମୀ ଦେଲା, ମୋ ପାଖରେ 1000 ଟଙ୍କା ପ୍ରଣାମୀ ଦେଲା। ମୁଁ ବର୍ତ୍ତମାନ ଦିନକୁ 50 ଗ୍ରାମ ଚାଉଳର ଭାତ ଖାଉଛି, ଅଳ୍ପ ଟିକେ ସିଝା ଖାଉଛି। ମୁଁ ଯଦି ସେତିକି ଖାଦ୍ୟ ଖାଇବି, ମୋ ପାଖକୁ ଯିଏ ଆସିଲା 500 1000, ମୋତେ ଯିଏ ପୂଜାପୂଜି ମୁଁ କଲି, ମୋତେ ଯିଏ ଦକ୍ଷିଣା ଦେଲା, ମୁଁ କାହିଁ ପଇସା ନ କର ରଖିବି? ମୁଁ କାହିଁ ଘର ଦ୍ୱାର, ଗାଡ଼ି ଘୋଡ଼ା, ମନ୍ଦିର କାହିଁ ନ କରିବି? ଲୋକମାନେ ବଦଖର୍ଚ୍ଚ କରିବେ, ମଦ ମାଂସରେ ଉଡ଼େଇବେ, ବିଳାସପୂର୍ଣ୍ଣ ଜୀବନଯାପନ କରିବେ, ସେମାନଙ୍କୁ କୁହାହବ ତଣ୍ଡି ଭଣ୍ଡିକିରି ସେମାନେ ଖାଉଛନ୍ତି। ଆଉ ଗୋଟେ ଶେଷ କୋଶ୍ଚିନ୍ ରହିବ। ଆମ ଦର୍ଶକମାନେ ଆମ ଚ୍ୟାନେଲ୍ ଦୈବାର୍ଚ୍ଚନା ଚ୍ୟାନେଲ୍ରେ ଅନେକ କଥା ଆପଣ ଶୁଣିଥିବେ, ମାଳିକା କଥା କରକୁ ଅନେକ ତର୍କ ମାର୍ଗ ଅନେକ ଯାଇଛନ୍ତି। କିନ୍ତୁ ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଏ ବର୍ତ୍ତମାନ କଳି ଯୁଗରେ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ହେଉଛି ବାବାମାନଙ୍କ, ଆପଣଙ୍କୁ ବି ସେ ବିଷୟରେ ଚର୍ଚ୍ଚା ବି ହେଲାଣି, ୟା କ'ଣ ସତ୍ୟ ନା ମିଥ୍ୟା? ଦେଖନ୍ତୁ, ଦେଖ ଏ ଜଗତକୁ ଦେଖ, ଦୁଃଖକୁ ମଣେ ମହାସୁଖ। ଆଜି ମଣିଷ ମାନେ କହିବାକୁ ତ ସମସ୍ତେ बोलने वाले हज़ार है। ଗୋଟେ କଥା ଆମର ଗୋଟେ ପୁରୁଣା ମାନେ ସିନେମା ଚଳଚ୍ଚିତ୍ରରେ ଗୋଟେ ଥିଲା, बोलने वाले हज़ारों हैं। ତେଣୁକରି କହିବାକୁ ତ ହଜାର ଲୋକ ଆସିବେ। ଯେଉଁ ସମୟରେ ମାନେ ବର୍ତ୍ତମାନ ସମୟଟା ଏମିତି ହେଇଯାଇଛି, ସମସ୍ତେ ସମସ୍ତଙ୍କୁ କହିବେ। ଏଇଟା ଗୋଟେ ସ୍ୱାଭାବିକ କଥା, ଜଣେ ଜଣଙ୍କ ପ୍ରତି କୌଣସି ଆଲିଗେସନ୍ ଆଣିବ, କିନ୍ତୁ ସେ ଆଲିଗେସନ୍ର ଉପଯୁକ୍ତ ପ୍ରମାଣ, ଉପଯୁକ୍ତ ତଥ୍ୟ, ଉପଯୁକ୍ତ ତତ୍ତ୍ୱ ତାକୁ ଜାଣିକିରି ଯଦି ସେ ଜିନିଷଟାକୁ ପ୍ରୟୋଗ କରାଯାଏ, ସେଇଟା ଗୋଟେ ସାର୍ବଜନୀନ ଭାବରେ ସୁଦୃଷ୍ଟି ରଖିବ। ମୋ ନାଁରେ ଗୋଟେ ଆସିଲା ଯେ ବାବା ଅନ୍ଧାର ଘରେ ହୋମ କରୁଛନ୍ତି, କିଛି ନାରୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ମୋର ଏ ଆଶ୍ରମରେ ମାତ୍ର 2 ବଖରା ରହିବା ଘର, ମୁଁ ଆପଣଙ୍କୁ ନେଇଯିବି, ଆପଣ ଭିଜୁଆଲ୍ ଦେଖିବେ। ମୋର ଏ ଆଶ୍ରମରେ ମାତ୍ର 2 ବଖରା ରହିବା ଘର। ଗୋଟିଏ ଘରେ ଠାକୁରଙ୍କର ରୋଷେଇ ବାସ ଭଲ ମନ୍ଦ, ଆମ ସେ ଘରେ ବିଭିନ୍ନ ପ୍ରକାର ଆସବାବପତ୍ର ଭଲ ମନ୍ଦ ଜିନିଷ ସବୁ ଥୁଆ ହେଇଛି, ଲୁଗାପଟା, ରୋଷେଇ ହେଉଛି। ଆଉ ଗୋଟେ ଗ୍ରହରେ ବିଭିନ୍ନ ପ୍ରକାର ବେଦ ବେଦାନ୍ତ ପୁରାଣ ଉପନିଷଦ ସବୁ ବିଭିନ୍ନ 10,000ରୁ ଅଧିକ ବହି ଥୁଆ ହେଇଛି। ଗୋଟିଏ ଆଲମାରି ରହିଛି, ସେଥିରେ ମୋର ଆସବାବପତ୍ର ଲୁଗାପଟା ରହିଛି। ଏମିତିକି ମୁଁ ଆପଣଙ୍କୁ ଆଶ୍ରମରେ ଥିବା ପ୍ରତ୍ୟେକଟି ଟ୍ରଙ୍କ, ଆଲମାରି, ବେଡ଼ିଂ, ବୁସ୍ତୁରା ସବୁ ଖୋଲିକି ଦେଖେଇଦେବି। ଯେଉଁଥିରେ ଯଦି ଏ ଆଶ୍ରମରୁ ବର୍ତ୍ତମାନ ଯଦି ଆପଣ CBI ଆସୁ, କ୍ରାଇମବ୍ରାଞ୍ଚ ଆସୁ, ଯିଏ ଆସୁ, ଯଦି ରେଡ଼୍ କରିବ ଏ ଆଶ୍ରମରୁ, ମାନେ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ଏଇ ସମୟରେ ଯଦି କିଏ ରେଡ଼୍ କରିବ, ମାନେ 1000 ଟଙ୍କାରୁ ବି ଅଧିକ ବାହାରିବନି, 500 ଟଙ୍କା ବାହାରିବା ତ ଦୂରର କଥା। ଆପଣ ଦେଖନ୍ତୁ, ଏ ଆଶ୍ରମରେ ଗୋଟେ ହୁଣ୍ଡି ନାହିଁ। ଆପଣ ନିଜେ, ମୁଁ ବର୍ତ୍ତମାନ ତାନେଶ୍ୱରୀ ବନର ପୂଜକ ପୁରୋହିତ ପୀଠାଧୀଶ, ପୀଠରେ ଯେହେତୁ ଅଭିଷିକ୍ତ ହୋଇକରି ମୁଁ ପୂଜା କରୁଛି, ସେଥିପାଇଁ କି ବର୍ତ୍ତମାନ ଦେଖନ୍ତୁ ମୋର କୌଣସି ପ୍ରକାର ବ୍ୟାଙ୍କ ପାସବୁକ୍ ନାହିଁ, କୌଣସି ପ୍ରକାର ନାହିଁ। ଦେଖନ୍ତୁ ଆପଣ, କୌଣସି ପ୍ରକାର, ମୁଁ ଯେତେବେଳେ ଦଶମ କ୍ଲାସ୍ରେ ପଢ଼ୁଥିଲି, ଆମର ଯେଉଁ ଦଶମରେ ଯେଉଁ ସାଇକେଲ ସବୁ ମିଳେ ପିଲାମାନଙ୍କୁ, ସେ ସମୟରେ ମୋର ଗୋଟେ ପାସବୁକ୍ ହେଇଥିଲା ଆମର ଗ୍ରାମ୍ୟ ବ୍ୟାଙ୍କରେ। ସେ ପାସବୁକ୍ରେ ବର୍ତ୍ତମାନ ଟଙ୍କା 1500ରୁ 1500 ବି ନଥିବ କି 1000 ଥିବା ବି, ସେ ଆକାଉଣ୍ଟ ବି ବୋଧେ ବ୍ଲକ୍ ହେଇଯିବଣି। ଆପଣ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଲାଗୁଛି ବାବା ଜଳ ଯଜ୍ଞ କରୁଛନ୍ତି ପ୍ରହସନ, ଭକ୍ତମାନଙ୍କୁ ଭଣ୍ଡଉଛନ୍ତି, ଏହା କ'ଣ ସତ ନା? ଆଚ୍ଛା, ଜଳ ଯଜ୍ଞ କରିବା ହେଉଛି ଗୋଟେ ପ୍ରହସନ, ଏଇଟା ଗୋଟେ କଥା ଆପଣ କହିଲେ। ଯେତେବେଳେ ମୁଁ ଜଳ ଯଜ୍ଞ କରୁଛି, ମୁଁ ତାର 7 ଦିନ ଆଗରୁ ନିହାତି, ଆପଣ ଦେଖନ୍ତୁ, ଯେଉଁ ମିଡ଼ିଆରେ ମୋର ଯେଉଁ ମିଡ଼ିଆରେ ପଡ଼ିଛି, ମୁଁ ତାର 7 ଦିନ କିମ୍ବା 15 ଦିନ ଆଗରୁ ଡିକ୍ଲେୟାର କରୁଛି ଯେ ମୁଁ ଜଳ ଯଜ୍ଞ କରୁଛି, ଆପଣମାନେ ଆସନ୍ତୁ ଦେଖନ୍ତୁ। କିନ୍ତୁ ଯେତେବେଳେ ମୁଁ କରୁଛି କେହି ନାହାନ୍ତି। ତାପରେ ଏଇ ଯେଉଁ ଜଳ ଯଜ୍ଞ, ଏଇଟା ହେଉଛି ମୋର ଗୋଟେ ବ୍ୟକ୍ତିଗତ ବ୍ୟାପାର। ଗୀତାରେ ମଧ୍ୟ କୁହାଯାଇଛି ପତ୍ର ପୁଷ୍ପଂ ଫଲಂ ତୋୟಂ। ଯଜ୍ଞର ଅର୍ଥାତ୍ କ'ଣ? ଯଜ୍ଞେନ ଯଜ୍ଞ ମୟଜଞ୍ଚ ମୟଜନ୍ତ ଦେବା, ଦେବତାମାନଙ୍କ ପାଇଁ ଉଦ୍ଦିଷ୍ଟ ଯାହା ତାକୁ ଅର୍ପଣ କରାଯାଏ। ଅଗ୍ନି ଯେତେବେଳେ ଜଳେ, ଯେତେବେଳେ ସେଇ ସମୟ ଆସେ, ସେଇ ସ୍ତର ଆସେ, ସେଇ ସ୍ଥିତି ଆସେ, ସେ ସମୟରେ ଅଗ୍ନିକୁ ନିର୍ବାପିତ ଲିଭେଇବା ପାଇଁ ଜଳ ଦିଆଯାଏନି। ଯେଉଁମାନେ କହୁଛନ୍ତି ନିଆଁ ହୁତୁ ହୁତୁ ହେଇ ଜଳୁଛି, ପୁଳା ପୁଳା କି ପାଣି ଢାଳିବା ଦରକାର। ଆଚ୍ଛା, ଯେତେବେଳେ ଆମେ କହୁଛେ ଜଳକୁ ଘିଅରେ ଆହୁତି ଦିଆଯାଏ, ମାନେ ଅଗ୍ନିରେ ଘିଅ ଆହୁତି ଦିଆଯାଏ, ଘିଅ କ'ଣ ଆମେ ବାଲ୍ଟି ବାଲ୍ଟି ନେଇ କୁଣ୍ଡରେ ଢାଳୁଛେ? କୁଣ୍ଡରେ ଗୋଟେ ସୂର୍ବରେ ଟିକିଏ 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 ଆହୁତି ସୂର୍ବ ଅନୁସାରେ ପଡ଼ୁଛି। ଆମେ ସେମିତି ଅଗ୍ନିକୁ ତ ନିର୍ବାପିତ କରିବା ପାଇଁ ଆମର ଇଚ୍ଛା ନାହିଁ, ଆମର ଅଗ୍ନିକୁ ଜଳେଇବାର ଇଚ୍ଛା। ଆମେ ସେଥିପାଇଁ ଜଳ ଦ୍ୱାରା ପରୀକ୍ଷଣ କରୁଛୁ ଅଗ୍ନି ଜଳୁଛି କି ନାହିଁ। ଆମେ ଜଳଯଜ୍ଞ କରୁଛୁ। ଏଥିରେ ତ ଆମେ କହୁନୁ ଯେ ଆମେ ଜଳଯଜ୍ଞ କରିକିରି ବର୍ତ୍ତମାନ ଆମେ ଭଗବାନ ହେଇଯାଇଛୁ, ଆମେ କେଉଁ ମହାପୁରୁଷ। ମୋ ନାଁ ମାଳିକାରେ ନିର୍ଦ୍ଦିଷ୍ଟ ଭାବେ, ମୁଁ ତ 2019ରୁ ଆଜି 2024 25 ସରିବା କଥା, ଆପଣ ନିର୍ଦ୍ଦିଷ୍ଟ ଭାବରେ ମୋର ଗୋଟିଏ ଭିଡ଼ିଓ କୌଣସି ପାଇବେନି ଯେଉଁଥିରେ ମୁଁ କହିଛି ମୁଁ ଜଣେ ମାଳିକା ଭକ୍ତ, ମୋ ନାଁରେ ମାଳିକାରେ ଲେଖା ହେଇଛି। କେଉଁଠି ଆପଣ ପାଇବେନି। ମୁଁ କୌଣସି ଅବତାରୀ ପୁରୁଷ, ମୁଁ କୌଣସି ଗୁରୁ, ମୋ ପାଖକୁ ଆସନ୍ତୁ କୌଣସି ଦୀକ୍ଷା ନିଅନ୍ତୁ, କୌଣସି ଭିଡ଼ିଓରେ ମୁଁ କହିନି। ଆପଣ ଚେକ୍ କରନ୍ତୁ, ସବୁତିକ ଭିଡ଼ିଓ ଆପଣ ଦେଖନ୍ତୁ, ମୋର ପାଖାପାଖି 2000 3000 ଭିଡ଼ିଓ ହେଇଛି, ଆପଣ ଦେଖନ୍ତୁ ମୁଁ କେଉଁଥିରେ ସବୁ, ମୁଁ ଏଗୁଡ଼ାକ ସବୁ ଅସ୍ୱୀକାର ବି କରେ। ଅବତାରବାଦ, ଓଡ଼ିଶାରେ ସର୍ବପ୍ରଥମେ ଅବତାରବାଦକୁ ଘୃଣା କରୁଥିବା ଲୋକ ହେଉଛି ମୁଁ। ମୁଁ ସର୍ବପ୍ରଥମେ କହିଛି ଈଶ୍ୱର ଶକ୍ତି, ଈଶ୍ୱର ଗୋଟେ ବ୍ୟକ୍ତି ନୁହନ୍ତି, ଈଶ୍ୱର ଶକ୍ତି ସକଳ ଘଟରେ ବିଦ୍ୟମାନ। ଆଉ ଗୋଟେ ଆସିଲା ବାବା କାଛିଆ, ବୈଷ୍ଣବମାନେ କାଛିଆ ପିନ୍ଧନ୍ତି, ସେମାନେ କୌଣସି ମାନେ ସେ ଯେଉଁ ମହାଶୟ କହିଛନ୍ତି ଏକଥା, ଆପଣ ଜଣେ ପିତୃ ପ୍ରତିମ ଲୋକ, ଆପଣଙ୍କୁ ବୟସ ମୁଁ ଆପଣଙ୍କ ମୁଖ ଦେଖି ଜଣାପଡ଼ୁଛି ଆପଣଙ୍କୁ 40-50 ବର୍ଷ, ଆପଣ ଜଣେ ପିତୃ ସମ ଲୋକ। ଆପଣଙ୍କ ପୁଅ ଯଦି ଏ ଜାଗାରେ ଠିଆ ହେଇଥାନ୍ତା, ଆପଣ କ'ଣ ଏ ଯେଉଁ ଉକ୍ତି କହିଲେ, ଆପଣ କ'ଣ ସେଟା କହିଥାନ୍ତେ କି? କହୁଛନ୍ତି ବାବା କାଳେ ଫେରାର ଥିଲେ, ବାବାଙ୍କର ପୋଲିସ ରେଡ୍ କରିଥିଲା। ସେ କଥା ତ ମାନେ ଆମେ ନିର୍ଦ୍ଦିଷ୍ଟ ଭାବରେ ଆସନ୍ତା ରବିବାର ଦିନ, ଆସନ୍ତା ଶୁକ୍ରବାର ଦିନ ସନ୍ଧ୍ୟାବେଳୁ ଆଶ୍ରମରେ ସମସ୍ତ ପ୍ରକାର କାର୍ଯ୍ୟ ସାରି, ଯେଉଁ ଅନ୍ତେବାସୀମାନେ ଅଛନ୍ତି ପୂଜାପୂଜି ସାରି ସନ୍ଧ୍ୟା ସମୟରେ ଆମେ ଭୁବନେଶ୍ୱର ଗଲୁ। ଆମର ପିଉସୀ ନାନୀ ରୋଜାଲିନ୍ ପରମଗୁରୁ ତାଙ୍କ ଘରେ ରହିଲୁ ଏବଂ ଆମର ସକାଳ 7ଟାରେ ରାଜଧାନୀ ଏକ୍ସପ୍ରେସ୍ ଥିଲା ଟ୍ରେନ୍, ତା ଟିକେଟ୍ ମଧ୍ୟ ମୁଁ ଦେଖାଇଦେବି। ରାଜଧାନୀ ଏକ୍ସପ୍ରେସ୍ ଥିଲା ଟ୍ରେନ୍। ତା ପରଦିନ ଦିନ 9:15ରେ ଆମେ ଦିଲ୍ଲୀରେ ଓହ୍ଲେଇଲୁ, ନୂଆଦିଲ୍ଲୀ ଷ୍ଟେସନରେ ଓହ୍ଲେଇଲୁ। ସେଠୁ ଟ୍ୟାକ୍ସି ବୁକ୍ କରିକିରି ଆମେ ହରିଦ୍ୱାର ଗଲୁ। ହରିଦ୍ୱାରରେ ଆମେ ସିନ୍ଧା ଧର୍ମଶାଳା, ଆମର ନିମକୋରଲି ବାବାଙ୍କର ସିନ୍ଧା ଧର୍ମଶାଳା, ପଞ୍ଚଦଶନାମ ଜୁନା ଆଖଡ଼ା ପରିଷଦର ଯେଉଁ ବିଶାଳ ଭବନ ଅଛି, ତା ପାଖରେ ଆମେ ସେଠି ଗୋଟେ ରୁମ୍ ନେଇକରି, ଆମକୁ ରୁମ୍ ଦେଲେ, ଆମେ ସେ ରୁମ୍ରେ ରହିଲୁ ଏବଂ ସେଦିନ ଆମେ ହରିଦ୍ୱାରକୁ ଭ୍ରମଣ କଲୁ। ଏବଂ ହରିଦ୍ୱାରରେ ଭ୍ରମଣ ସମୟରେ ଆମର ହରିହର ପୁରୀଜୀ ମହାରାଜ, ଆନନ୍ଦ ଗିରିଜୀ ମହାରାଜ ଏବଂ ପଞ୍ଚଦଶନାମ ଜୁନା ଆଖଡ଼ାର ଯିଏ ରହିଲେ ଆମର ବିଭିନ୍ନ ସାଧୁସନ୍ଥ, ଆନନ୍ଦ ପୁରୀଜୀ ମହାରାଜ, ବ୍ରହ୍ମାନନ୍ଦ ପୁରୀଜୀ ମହାରାଜ ଏବଂ ସୁଧାନନ୍ଦ ଗିରିଜୀ ମହାରାଜ, ଏମାନଙ୍କ ସାଙ୍ଗରେ ମଧ୍ୟ ଭେଟିଛୁ। ତାଙ୍କର ଫଟୋ ମଧ୍ୟ ମୁଁ ସବୁ ଦେବି, ଆପଣ ଅପଲୋଡ଼ କରିବେ। ଏବଂ ତା ପରଦିନ ଯେଉଁ ସୋମବାର ଦିନ ଆମେ ହରିଦ୍ୱାରରେ ଗଙ୍ଗା ପୂଜନ କଲୁ, ସାଧୁସନ୍ଥମାନଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା, ସେ ଫଟୋ ମଧ୍ୟ ଅଛି, ଦେଲୁ। ସେଠୁ ମଧ୍ୟ ଆମେ ବିଭିନ୍ନ ଗଙ୍ଗା ସ୍ନାନ କଲୁ। ସନ୍ଧ୍ୟା ସମୟରେ ଆମେ ଗଙ୍ଗା ଆରତି କଲୁ ଏବଂ ଚଣ୍ଡୀଦେବୀ ମନସା ମାତାଙ୍କ ମନ୍ଦିର ଗଲୁ। ତା ପରଦିନ ଆମେ ପ୍ରତ୍ୟୁଷରୁ ଆମେ ଋଷିକେଶ ବାହାରିଲୁ। ଋଷିକେଶର ଆପଣ ବିଶାଳ ପାଖାପାଖି 45 କିଲୋମିଟର ପର୍ବତ, ଉତ୍ତରାଖଣ୍ଡ ପର୍ବତମାଳା ଉପରେ ଯେଉଁ ରହିଲେ ନୀଳକଣ୍ଠ ମହାଦେବ ଜ୍ୟୋତିର୍ଲିଙ୍ଗ, ଯେଉଁଠି ଶିବ ବିଷପାନ କରିକିରି ତପସ୍ୟା କରିଥିଲେ, ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲୁ। ସେଠିକାର ମଧ୍ୟ ଟିକେଟ୍ କାର୍ଡ଼ ମୁଁ ସବୁ ଆପଣଙ୍କୁ ଦେଇଦେବି। ସେଠୁ ଦର୍ଶନ କରି ଆମେ ରାମଝୁଲା, ଲକ୍ଷ୍ମଣ ଝୁଲା, ସୀତା ଝୁଲା ତିନିଟା ଯାକ ପରିକ୍ରମା କଲୁ। ଗଙ୍ଗା ବିହାର, ଗଙ୍ଗାରେ ଆମେ କିଛି ସମୟ ନୌକା ବିହାର କରି ଗଙ୍ଗା ପୂଜନ କଲୁ। ଏବଂ ବୁଧବାର ଦିନ ଆମେ ଠିକ୍ ସନ୍ଧ୍ୟା 5ଟାରେ ପୁଣି ଥରେ, ବୁଧବାର ଦିନ ଦିନ 10ଟା ବେଳେ ଆମେ ଦିଲ୍ଲୀ ସିନ୍ଧି ଧର୍ମଶାଳା, ପଞ୍ଚଦଶନାମ ଜୁନା ଆଖଡ଼ା ଧର୍ମଶାଳାରୁ ବାହାରିଲୁ। ବାହାରିକିରି ଆମେ ଟ୍ୟାକ୍ସିରେ ଦିଲ୍ଲୀ ଆସିଲୁ। ଏ ଯେଉଁ ପ୍ରଶ୍ନ ଉଠିଛି ବାବା ଫେରା ଥିଲେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଅମୂଳକ ବିଚାର, କାରଣ ନା ମୋ ପାଖରେ ଆମ ସହ ଅଛନ୍ତି ସେଇ ତାନେଶ୍ୱରୀ ବନ୍ୟର ପୀଠର ବାବା ଆଦିତ୍ୟ ନନ୍ଦନ। ଆଜି ମାଳିକା ଭକ୍ତମାନଙ୍କୁ କହୁଛି ବାବା ଅଛନ୍ତି। ସେଇ ମାଳିକା କଥାକୁ ଆଜି ନେଇ ଭକ୍ତମାନଙ୍କୁ ଯିବେ, ବର୍ତ୍ତମାନ ଶନି ମୀନରେ ଆଗକୁ କ'ଣ ଘଟିବ। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ କହୁଥିଲେ ବାବା ଫେର, ବାବା ଅଛନ୍ତି, କିନ୍ତୁ ଆମ ପୀଠରେ ଅଛନ୍ତି ବାବା, ଆଜି ଆଲୋଚନା କରିବେ। କ'ଣ କହିବେ? ନିର୍ଦ୍ଦିଷ୍ଟ ଭାବରେ କାହା କଥାରୁ ମିଳୁନି। ମୀନ ଶନି କଥା ଯାହା କହିଲେ, ମହାପୁରୁଷ ଲେଖିଲେ, ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବା ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳେ ଧରଣୀ ଗ୍ରାସିବ, ଓଡ଼ିଶା ଦେଶ ଯେ ଜଳ ବିମ୍ବ ହେବ ଆଦ୍ୟ ମଧ୍ୟ ପ୍ରାନ୍ତ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ଦେଖିବୁ ଢାଳେ। ଏ ମହାପୁରୁଷମାନେ ତାକୁ ରଚନା କରିଥିଲେ ଏବଂ ମହାପୁରୁଷ ଲେଖିଛନ୍ତି ମଧ୍ୟ ଅର୍ଖିତ ଦାସ ପଦ୍ମକଳ୍ପରେ, ମୀନ ରାଶିକୁ ଶନିଶ୍ଚର ଗମନ ହେଲେ ହେମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟ ମଣ୍ଡଳେ ଜନମ। ଏ ପ୍ରକାର ମହାପୁରୁଷମାନେ ବିଭିନ୍ନ ପ୍ରକାର ଗ୍ରନ୍ଥ ବିଷୟରେ ରଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ମୀନ ଶନିର ସଂଯୋଗ, କିଛି ଦିନ ତଳେ ମଧ୍ୟ ମୁଁ ଆମର ଓଡ଼ିଶାରେ ପ୍ରସାରିତ ବିଖ୍ୟାତ 14 ଗୋଟି ପଞ୍ଜିକାକୁ ମୁଁ ଲକ୍ଷ୍ୟ କରିକିରି, ବର୍ତ୍ତମାନ ତ ପଞ୍ଜିକା ନାହିଁ, ଆପଣ ଯଦି ସମୟ ଦେବେ ମୁଁ ଆଉ ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବରେ 14 ଗୋଟି, ମାନେ କୋହେନୂର ପ୍ରେସ୍ ଠାରୁ ଆରମ୍ଭ କରି ଖଡ଼ିରତ୍ନ, ଜିଏନ୍ ମିତ୍ର ପାଞ୍ଜିକା, ବିରଜା ପାଞ୍ଜି, ରାଷ୍ଟ୍ରୀୟ ପଞ୍ଚାଙ୍ଗ, ପଠାଣି ସାମନ୍ତ ପଞ୍ଚାଙ୍ଗ, କୋହେନୂର, ଖଡ଼ିରତ୍ନ, ଭାଗ୍ୟଜ୍ୟୋତି, ଏହି ପ୍ରକାର 14 ଖଣ୍ଡ ପଞ୍ଜିକାକୁ ନେଇ ଆମେ ମତ ଦେବି ଯେ କୌଣସି ଯେଉଁ ବର୍ତ୍ତମାନ ଯେଉଁ ସମୟ ଦେଖାଯାଉଛି ଯେ ମହାପୁରୁଷଙ୍କର ମୀନରାଶିକୁ ଶନି ଗଲେ ଯେଉଁ ତିଥି, ଯେଉଁ ନକ୍ଷତ୍ର, ଯେଉଁ ଲଗ୍ନ ଦିଆଯାଇଛି, ସେ ଲଗ୍ନର ସବୁ ଜାଗାରେ ସାମଞ୍ଜସ୍ୟ ଆସୁଛି। କାରଣ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ବାର ନ ରହିବ। କେଉଁଥିରେ ମାନେ 13 ଦିନ ପକ୍ଷ, କେଉଁଥିରେ 14 ଦିନ ରହୁଛି, କେଉଁଥିରେ 13 ଦିନ ରହୁଛି, କେଉଁଥିରେ ତିଥି 15 ଦିନ ଯାକ ରହୁଛି, କେଉଁଥିରେ ତିଥି 13 ଦିନ ରହିକିରି ଗୋଟେ ଦିନ କ୍ଷୟା ଯାଉଛି। ଏହି ପ୍ରକାର ଦଣ୍ଡେ ମାସ କଳ୍ପାନ୍ତ, ଏଇ ପ୍ରକାର ସବୁ ଯେଉଁ କ୍ଷୟା ରହୁଛି, ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁନି ଯେ କ'ଣ ହେବ। ହେଲା ହେଲା ବୋଲି ମହି ଉଛୁଳିବ ହେଳାରେ କାଟିବେ ଦିନ, ହୋଇଲା ବେଳକୁ ଥୋକାଇ ମରିବେ ସର୍ବେ ପାପେ ଥିବେ ଲୀନ। ବର୍ତ୍ତମାନ ତ ହେଲା ହେଲା ବୋଲି ମହି ଉଛୁଳୁଛି ସବୁ ଜାଗାରେ। ବର୍ତ୍ତମାନ ରାଜନୈତିକ କ୍ଷେତ୍ରଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ଡାକ୍ତର, ବୈଜ୍ଞାନିକ, ବ୍ୟାପାରତନ୍ତ୍ର, ଶାସନତନ୍ତ୍ର, ମିଡ଼ିଆତନ୍ତ୍ର, ଲୋକତନ୍ତ୍ର, ଗଣତନ୍ତ୍ର, ଚଳଚ୍ଚିତ୍ର ତନ୍ତ୍ରଠାରୁ ଆରମ୍ଭ କରି ସବୁ ତନ୍ତ୍ରମାନଙ୍କରେ ବର୍ତ୍ତମାନ ଦୁର୍ବିଷହ ଦୁରାପେକ୍ଷ ଯନ୍ତ୍ରଣା। ଏ ଜିନିଷଟା ଆମ ଉପରେ ହେଇନଥିଲା, ବର୍ତ୍ତମାନ ହେଉଛି। ସବୁ ଜିନିଷକୁ ଅନୁଭବ, ସାଧୁ ଯିଏ ସବୁ ଜିନିଷକୁ ଅନୁଭବ କରିବା ଦରକାର। ସାଧୁର ଜୀବନ ଟାଙ୍ଗରା ଭୂଇଁ, ବିନା ଦୋଷେ ଗାଳି ଖାଇବା ପାଇଁ। ଯଦି କିଏ ଆମକୁ ଗାଳି ଦେଉଛି, ସେ ଆମର ପୁତ୍ର ତୁଲ୍ୟ ହୋଇପାରେ, ଆମର ପିତା ତୁଲ୍ୟ ହୋଇପାରେ, ଆମର ଗୋଟେ ପାରିବାରିକ ତୁଲ୍ୟ ହୋଇପାରେ। ଯେହେତୁ ମାନେ ଅୟଂ ନିଜ ପରମିତି ଗଣାନାମ ଲଘୁଚେତସା ଉଦାର ଚରିତାନାସ୍ତୁ ବସୁଧୈବ କୁଟୁମ୍ବକ। ଯଦି ଶାସ୍ତ୍ର କହୁଛି ଯେ ସକଳ ବସୁଧା ହେଉଛି ଆମର ଗୋଟିଏ କୁଟୁମ୍ବ, ତାହେଲେ ସେଇ କୁଟୁମ୍ବ ମନେ କରି ମୁଁ ସେଇ ଯେଉଁ ଗୁରୁଜନ ମୋ ପ୍ରତି ଏ ପ୍ରକାର କୁମନ୍ତବ୍ୟ ଦେଇଛନ୍ତି, ମୁଁ ସେ ଗୁରୁଜନଙ୍କୁ ମଧ୍ୟ କହୁଛି ଯେ ଯଦି ତାଙ୍କ ପୁତ୍ର ଯଦି ଏ ଜାଗାରେ ଠିଆ ହେଇଥାନ୍ତା, ତାଙ୍କର ପରିବାର ଯଦି ଏ ଜାଗାରେ ଠିଆ ହେଇଥାନ୍ତା, ସେ ତ କେବେ ବି ଏ ପ୍ରଶ୍ନ କରିନଥାନ୍ତେ। କିନ୍ତୁ ମହାପୁରୁଷ ତ କହିଲେ, ଉପହାସ୍ୟ କେତେ କରିବେ, ଜନ ନିନ୍ଦା କରିବେ, କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ, ଅଣାକ୍ଷର ଜ୍ୟୋତି ଭଜନ ବ୍ରହ୍ମ ଜ୍ୟୋତିରେ ଧ୍ୟାନ, ଚନ୍ଦ୍ରମଣ୍ଡଳ ସେ ପରାୟ ଦିଶେ ଯେବଣ ସ୍ଥାନ, ମହିମା ଉଦୟ ପ୍ରକାଶ ନିତ୍ୟ ଗିରି ପ୍ରକାଶ, ନିତ୍ୟ ଲୀଳା ହେବ କହଇ ଦାସ ଦିନ ଅଚ୍ୟୁତ ଦାସ। ଏ ଯେଉଁ କଥା କହିଲେ, ବର୍ତ୍ତମାନ ଉପହାସ୍ୟ। ଉପହାସର ସମୟ। କାହିଁକି ନା ସାଧୁମାନଙ୍କୁ ବର୍ତ୍ତମାନ କଷଣ ପଡ଼ିବ, ସାଧୁଙ୍କୁ ପଡ଼ିବ କଷଣ, ଉଦୟ ହେବେ ନାରାୟଣ। ଯେତେବେଳେ ସମସ୍ତେ ଏକମୁଖ ହୋଇକରି ଡାକିବେ ଚିତ୍କାର କରି, ମୁସଲମାନ ମାନେ ଜାତ କଲେଣି ଆମ ଆଲ୍ଲା ଆସିଗଲେଣି, ଖ୍ରୀଷ୍ଟିଆନ ମାନେ ଜାତ କଲେଣି ଆମ ଯୀଶୁ ଆସିଲେଣି, ଆମେ ଚାହିଁଛୁ ଆମ କଳଙ୍କି ଉଦୟ ହେବେ, କଳଙ୍କି ଆସିବେ, କଳଙ୍କ ଶୋଷିବେ, କଳଙ୍କ ନିବାରୀ ହେବେ। ବିଶେଷ ଭାବରେ ଶିବଦତ୍ତ ଗୋଟିଏ ମୋତେ ଏତେ ଆଘାତ ଲାଗିଲା, ଆମର ଜଣେ ମାଳିକା ଏବଂ ଜଣେ ଜଗତର ଜଣେ ବିଖ୍ୟାତ ସନ୍ଥ, ଯିଏ ମହାପୁରୁଷଙ୍କ କଥା ତତ୍ତ୍ୱକୁ ଆଜି ଯାଇକେ ଭଲ ଭଲ ଭାୟା ମିଡ଼ିଆ ପ୍ରାର୍ଥନା ହଉ, ସିଦ୍ଧାର୍ଥ ଭକ୍ତି ହଉ, ଭଲ ଭଲ ଚ୍ୟାନେଲ ମାନଙ୍କରେ ଶ୍ରୀବତ୍ସ ଶ୍ରୀ ଗୁରୁପାଦ ବ୍ରହ୍ମ ଅବଧୂତ ସୁକାନ୍ତ ଦାସଜୀ ମହାରାଜ, ସେ ଜଣେ ବିଖ୍ୟାତ ସନ୍ଥ, ଆମର ନିକଟସ୍ଥ ଗ୍ରାମ ଜରିପଡ଼ାରେ ସେ ବହୁତ ଯଜ୍ଞ କରିଛନ୍ତି, ବହୁତ ପୁରାତନ ସନ୍ଥ। ତାଙ୍କ ନାମରେ ଯେତେବେଳେ ଏଇ ପ୍ରକାର ମିଥ୍ୟା ଭାବରେ ଲେଖିକିରି ପଠାଗଲା, ମୋତେ ବିଶେଷ ଭାବରେ ସେଇଟା ଆଘାତ ଦେଲା, ମୋତେ ଏତେ ସେଇଟା ମୋ ହୃଦୟକୁ ବିଦାର କଲା। ମୁଁ କାଲି ମାନେ ମୁଁ କଥା ତାଙ୍କ ସାଙ୍ଗରେ କାଲି କଥା ହେଲି, ମୁଁ କହିଲି ବାବା ଆପଣଙ୍କ ପ୍ରତି ଏ ପ୍ରକାର ମନ୍ତବ୍ୟ ଦିଆଯାଉଛି। ସେ ଏତେ ସୁନ୍ଦର ସାଧୁ, ସେ ଗୋଟେ କଥା କହିଲେ, କିଏ କ'ଣ ନ କହିଲା ସାଧୁ କେବେ ବି ତାକୁ ଲକ୍ଷ୍ୟ କରେନି। ସାଧୁ ସବୁବେଳେ ଚାହେଁ ବିଶ୍ୱର ମଙ୍ଗଳ ହଉ, ସାଧୁ ସବୁବେଳେ ଚାହେଁ ସମାଜର କଲ୍ୟାଣ ହଉ, ସାଧୁ ସବୁବେଳେ ଚାହେଁ ବିଶ୍ୱର ମଙ୍ଗଳ ହଉ। ସାଧୁକୁ କିଏ ଭଲ କହିଲେ ଭଲ, ସାଧୁକୁ କିଏ ଖରାପ କହିଲେ ଖରାପ। ସନ୍ନ୍ୟାସୀ ଜୀବନ ହେଉଛି ଏମିତି, ମାନେ ଗ୍ରାମକେ ରାତିଏ ଘରକେ ମୁଠିଏ, ଆଜ୍ଞା ପାଳୁଥିବ ପିଣ୍ଡୁ ପ୍ରାଣ ଥିବା ଯାଏଁ। ସାଧୁ ହେଉଛି ଦିଗମ୍ବର, ତାର ପରିବାରରେ ଆଶା ନଥାଏ, ସଂସାରରେ ଆଶା ନଥାଏ, ଘରରେ ଆଶା ନଥାଏ। ଯେଉଁ ଶିଷ୍ୟ ଘରୁ ଗଲା ମୁଠାଏ ଖାଇଲା, ଯେଉଁ ଗଛ ମୂଳେ ଶୋଇଲା, ଦିଗମ୍ବର ସନ୍ଥ ସନ୍ନ୍ୟାସୀର ଆବଶ୍ୟକତା। ମୁଁ କାଲି ମାନେ ସୁକାନ୍ତ ବାବାଙ୍କ ସାଙ୍ଗେ କଥା ହେଉଥିଲି, ପଛେ କହିଲେ ବାପା କ'ଣ ମୋ ଆସି ସମୟ ହେଲାଣି, କ'ଣ ଆଉ କେତେ ଦିନ ବଞ୍ଚିବି, ମୋ ସମୟରେ ତୋ ନାଁରେ କ'ଣ କହୁଛନ୍ତି, ମୋ ନାଁରେ କ'ଣ କହୁଛନ୍ତି, ସେଗୁଡ଼ାକୁ କାଇଁ ମୋ ଧନ ଧ୍ୟାନ ଦେଉଛୁ, ତୁ ଆଉ ପଛକୁ ଚାହାନା, ଆଗେଇ ଚାଲ, ସେଗୁଡ଼ାକୁ ଧ୍ୟାନ ଦେନା। କେତେ ଲୋକ କେତେ କଥା କହିବେ। କୃଷ୍ଣ ଆସିଲା ବେଳେ କଂସ ଥିଲା, ରାମ ଆସିଲା ବେଳେ ରାବଣ ଥିଲା, ପ୍ରହ୍ଲାଦ ଥିଲାବେଳେ ହିରଣ୍ୟକଶ୍ୟପୁ ଥିଲା, ଧ୍ରୁବ ଥିଲାବେଳେ ଉତ୍ତାନପାଦଙ୍କର ବିବତ୍ସ ପତ୍ନୀ ମଧ୍ୟ ଥିଲେ। ତାକୁ ଧ୍ୟାନ ନ ଦେଇ ଆଗକୁ ଯିବା ଦରକାର, ଯାହା ହେଇଯାଇଛି ପଛରେ ଛାଡ଼ିଯିବା। ମୁଁ ଯଦି ସତ୍ୟ ବେଦରେ କୁହାଗଲା ସତ୍ୟଂ ପ୍ରିୟାତ ପ୍ରିୟଂ ପ୍ରିୟାତ ମାଂ ପ୍ରିୟାତ ସତ୍ୟୋତ୍ତମ, ମୁଁ ଯଦି ସତ୍ୟ ତାହେଲେ ମୁଁ କାହିଁକି ତାକୁ ଡରିବି, ମୁଁ କାହିଁକି ଘୃଣା କରିବି? ମୁଁ ତ ସବୁବେଳେ ଭାୟା ମିଡ଼ିଆରେ ଯେମିତି ଯାହା ଥିଲି ସେମିତି ସେଇଆ ଅଛି, କେବଳ ପାରମ୍ପରିକ ପରିବର୍ତ୍ତନତା ଘଟିଛି। କ'ଣ ଆମର ମାନେ ଆମର ପରମ୍ପରାରେ ଆମର ବିଚାରଧାରାରେ ପରିବର୍ତ୍ତନ ଘଟିନି। ଆମେ ସନ୍ନ୍ୟାସୀ ହେଇଥାଇପାରେ ଗୃହସ୍ଥରୁ, କିନ୍ତୁ ଆମର ବିଚାରଧାରା ଯାହା ଥିଲା କାଲି ବି ସେଇଆ ଅଛି। ଉଦାର ଚରିତା ନାସ୍ତୁ ବସୁଧୈବ କୁଟୁମ୍ବକମ୍। ଆଉ ଗୋଟେ ଶେଷ କ୍ୱେଶ୍ଚନ୍ ରହିବ, ଅନେକ ଭିଡ଼ିଓ ଆମର ଚ୍ୟାନେଲରେ ପଡ଼ିଛି, କିନ୍ତୁ ଅନେକ ଭକ୍ତ ଯଦି କହିବେ ବାବାଙ୍କର ନୂଆ ରୂପ, ଆପଣ ନୂଆ ରୂପ ଗୋଟିଏ ଛୋଟିଆ ନୂଆ ରୂପ କଥା ମୁଁ କହୁଛି। ଆମର ଉତ୍କଳ ପୀଠର ପୀଠାଧୀଶ୍ୱର ଦିଗମ୍ବର ଆଖଡ଼ାର ଯିଏ ହେଉଛନ୍ତି ଜଗଦ୍ଗୁରୁ ରାମାନନ୍ଦାଚାର୍ଯ୍ୟ ଶ୍ରୀ ଶ୍ରୀ ଧର୍ମ ମହାମହୋପାଧ୍ୟାୟ ଉତ୍କଳ ପୀଠାଧୀଶ୍ୱର ଜଗଦ୍ଗୁରୁ ସ୍ୱାମୀ ଅରୂପାନନ୍ଦଜୀ ମହାରାଜ ମୋତେ ତାଙ୍କର ପଟଶିଷ୍ୟ ଭାବରେ ଦୀକ୍ଷିତ କଲେ, ମୋର ପଟ୍ଟାଭିଷେକ କଲେ ଏବଂ ତାଙ୍କର ଶିଷ୍ୟ ଭାବରେ ମୋତେ ମୋର ନୂତନ ନାମକରଣ କଲେ। ସ୍ୱାମୀ ଆଦିତ୍ୟାନନ୍ଦାଚାର୍ଯ୍ୟ ଦାସ ମୋ ନାମକରଣ କଲେ ଏବଂ ମୋତେ ସେ ସନ୍ନ୍ୟାସ ଧର୍ମ ମଧ୍ୟ ପ୍ରଦାନ କଲେ। କେଉଁଦିନ? 2024 ମସିହା କାର୍ତ୍ତିକ ମାସ ବଡ଼ ଓଷା ଯେଉଁଦିନ ହେଇଥିଲା, ପୂର୍ଣ୍ଣମୀ ତିଥି ଥିଲା, କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଅପରାହ୍ନରେ ମୋତେ ସେ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି, ମୋତେ ଦୀକ୍ଷା ଦେଇଛନ୍ତି, ରାମ ମନ୍ତ୍ର ପ୍ରଦାନ କରିଛନ୍ତି, ପଞ୍ଚାଙ୍ଗ ମନ୍ତ୍ରରେ ମୋତେ ଦୀକ୍ଷିତ କରିଛନ୍ତି ଏବଂ ସନ୍ନ୍ୟାସୀର ଯେଉଁ ଧର୍ମ ଏକ ବସ୍ତ୍ର ପରିଧାନ କରିବ, ମୋତେ ଏକ ବସ୍ତ୍ର ମଧ୍ୟ ମୁଁ ଗୋଟିଏ ବସ୍ତ୍ର ପରିଧାନ କରୁଛି, ପରିଧାନ କରିଛନ୍ତି ଏବଂ ବୈଷ୍ଣବ ଅନୁସାରେ ବୈଷ୍ଣବ ରାମାନନ୍ଦ ତିଳକ କାଟିବ, ତିଳକ ମଧ୍ୟ ପ୍ରଦାନ କରିଛନ୍ତି, ମୋତେ ମଧ୍ୟ କଣ୍ଠି ପ୍ରଦାନ କରିଛନ୍ତି। ମୁଁ କଣ୍ଠି ମଧ୍ୟ ଦେଖାଇବାକୁ ଚାହେଁ, ଗୁରୁଙ୍କର ଯେଉଁ କଣ୍ଠି ମୋର ରହିଲା, ମୋତେ ମଧ୍ୟ କଣ୍ଠି ପ୍ରଦାନ କରିଛନ୍ତି। କଣ୍ଠି ମଧ୍ୟ ମୁଁ ଦେଖାଇବାକୁ ଚାହେଁ, ମୋର ଗୁରୁଙ୍କର କଣ୍ଠି, ରାମାନନ୍ଦ ପରମ୍ପରାର କଣ୍ଠି ମଧ୍ୟ ପ୍ରଦାନ କରିଛନ୍ତି। ମୋତେ ଉପବୀତ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଭେକ କୌପିନୀ ମଧ୍ୟ, ଆଉ କୌପିନୀ ଯେଉଁ କହିଲେ କାଚିଆକୁ ତ ଆଉ ଦେଖାଇ ହେବନି, ମୋର ଶୁଖୁଛି ଆପଣ ଦେଖିଦେବେ, କୌପିନୀ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ମୋ ନାମକୁ ପରିବର୍ତ୍ତନ କରିଛନ୍ତି ଏବଂ ଥାନେଶ୍ୱରୀ ବନ ପୂର୍ବାଶ୍ରମ ବୋଲି କହିଛନ୍ତି। ମୋର ଯେଉଁ ଆବାସିକ ଗୃହ, ସେଠି ମୋର ଗୁରୁଙ୍କର ପଟ୍ଟଚିତ୍ର, ତାଙ୍କର ଚରଣ ପାଦୁକା ଏବଂ ତାଙ୍କର ଆଜ୍ଞା ପୁଷ୍ପମାଲ୍ୟ ତାଙ୍କର ପୂଜା କରାଯାଉଛି ଏବଂ ତାଙ୍କ ଅନୁସାରେ ମୁଁ ଦୀକ୍ଷିତ ହେଇକିରି ତାଙ୍କର ଯେଉଁ ଶିରି, ତାଙ୍କର ଯେଉଁ ତିଳକ, ତାଙ୍କର ଯେଉଁ ଧର୍ମ, ତାଙ୍କର ଯେଉଁ ନାମ, ସେଇ ଅନୁସାରେ ମୁଁ ପଥିକ ହେଇଛି।